98% ହଉଛି ଟାଇପ୍ ଟୁ। ଟାଇପ୍ ଟୁ ଡାଇବେଟିସ୍ ବର୍ତ୍ତମାନ ହେଉଛି, ଏଇଟା ହେଉଛି ଲାଇଫ୍ ଷ୍ଟାଇଲ୍ ଡିଜିଜ୍। ତେଣୁ ଆମକୁ ଲାଇଫ୍ ଆକୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆମକୁ ଚାରିଟା ସ୍ତମ୍ଭ ଅଛି। ଗୋଟିଏ ସ୍ତମ୍ଭ ହେଲା ଖାଦ୍ୟ, ଦ୍ୱିତୀୟ ସ୍ତମ୍ଭ ହେଲା ଏକ୍ସରସାଇଜ୍, ତୃତୀୟ ସ୍ତମ୍ଭ ହେଲା ଓରାଲ୍ ଇଣ୍ଟେଲିଜେନ୍ସ, ଚତୁର୍ଥ ସ୍ତମ୍ଭ ହେଲା ଇନ୍ସୁଲିନ୍। ଆମେ ପ୍ରଥମ ଦୁଇ ସ୍ତମ୍ଭକୁ ଆଗ କନ୍ସେଣ୍ଟ୍ରେଟ୍ କରିବା, ଖାଦ୍ୟ ଏବଂ ଏକ୍ସରସାଇଜ୍। ଖାଦ୍ୟ କ'ଣ? ଜଙ୍କ୍ ଫୁଡ଼୍ ଖାଇବାନି, ହାଇ କ୍ୟାଲୋରି ଡାଏଟ୍ ଖାଇବା ନାହିଁ, ଯେତେ ଫାଇବର ଡାଏଟ୍ ଖାଇବା, ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା। ଆଉ ଏକ୍ସରସାଇଜ୍ ଡେଲି 1 ଆୱାର୍ 7 ଡେଜ୍ ଇନ୍ ଏ ୱିକ୍ କରିବାକୁ ପଡ଼ିବ। 1 ଆୱାର୍ 7 ଡେଜ୍ ଇନ୍ ଏ ୱିକ୍ ଏକ୍ସରସାଇଜ୍, ଫିଜିକାଲ୍ ଏକ୍ସରସାଇଜ୍ କରିବା, ଏନି ଟାଇପ୍ ଅଫ୍ ଫିଜିକାଲ୍ ଏକ୍ସରସାଇଜ୍। ବାଡ଼ିରେ ହାଣନ୍ତୁ, ସାଇକେଲ୍ ଚଲାନ୍ତୁ, ଚାଲ।